ଦେଇଥିଲୁ ଖାଇବା କୁ ଖାଇବା ଦେଇଥିଲୁ ଖାଇବା ଦେଇଥିଲୁ କି ହେଲେ ବାଡ଼ଉନୁ ମୁଁ ବାଡ଼େଇ ପାରିବିନି ବସ୍ ପଡ଼ିବି ତାପରେ ସେଇଟା ରଖୁନୁ ସେଇଟା ଧରି କଣ କରିବୁ ହାଇ ଏଭ୍ରିୱାନ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ତ ଆଜି ବହୁତ ଦିନ ପରେ ଭିଡ଼ିଓ ହେଉଛି ଘରକୁ ଆସିଯିବାର ହେଇଗଲାଣି ଅଲରେଡ଼ି 7-8 ଦିନ କିନ୍ତୁ ବ୍ଲଗ୍ ବନେଇନଥିଲି ଆଉ ପୁଅର ଦେହ ବି ମଝିରେ ଖରାପ ହେଇଯାଇଥିଲା ତ ଆଜିର ଦିନ ଆମର କିଛି ଏଇଭଳିଆ ଷ୍ଟାର୍ଟ ହେଉଛି ତ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା ତ ସବୁକିଛି ଭୟସବର ଦେବା ପାଇଁ ଏଇଥିପାଇଁ ଭାବିଲି କାରଣ କ୍ୟାମେରା ସାମ୍ନାରେ ନିର୍ଦ୍ଧୁମ ଝଗଡ଼ା ଘର କାମ ଚାଲିଛି ନା ତ ଝଗଡ଼ା ହେବାଟା ନିହାତି ଆବଶ୍ୟକ ପାଟି ନ ବାଜିଲେ ଘର କାମ ହବ କେମିତି ତ ଚାଲନ୍ତୁ ଦେଖିବା ଆମର କ'ଣ ଚାଲିଛି ଆମେ ଆଉ ଖଟରେ ଶୋଇବୁନି ଆମେ ଏବେ ତଳେ ଶୋଇବୁ ଏଠୁ ଆକ୍ଚୁଆଲି ହେଉଛି କ'ଣ କି ଆମ ବେଡ଼୍ଟାକୁ ଭଙ୍ଗା ଯାଉଛି ଆମେ ମିଶିକି ତାକୁ ବାଡ଼େଇ ପିଟି କଚାଡ଼ି ଫୋପାଡ଼ି ଭାଙ୍ଗିବୁ ସେମିତି କିଛି ନାହିଁ ବେଡ଼୍କୁ ଆଜି ଖୋଲ ସେଇଟା ରଖୁନୁ ସେଇଟା ଧରି କଣ କରିବୁ ତୁ ବାରମ୍ବାର ଖଟଡ଼ା ନାଇଁ ହେଇଯିବ ଟୁଙ୍ଗୁରୁଟା ସକ୍ସ ଟୁଙ୍ଗୁରୁ ଟୁଙ୍ଗୁରୁ ଆରେ ଝଗଡ଼ାର ଗୋଟେ ଫେସ୍ ଖତମ ହେଲା ଆଉ ଗୁନାଙ୍କ ହାତରେ ଏବେ ରେଞ୍ଚି ପେଚକସ ସ୍କ୍ରୁ ଯାହା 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 ଖଟ ଖୋଲିବା ପାଇଁ ଆବଶ୍ୟକ ତ ଖୋଲା ଚାଲିଛି ଆମର ଖଟ ବିଚରା ଖଟ ଆଜି ଯିବ ଆମେ ଶୋଇବା ତଳେ ଆଉ କ'ଣ କରିବା ଯୋଉ ତଳେ ଶୋଉଛନ୍ତି କ'ଣ ଦିନେ ଅଧେ ନା ଆଉ ସବୁଦିନ କାହିଁ ତଳେ ଶୋଇବ ଯେ ତମେ ତଳେ ଶୋଉଥିବ ଗୋଟେ ଶୋଇବ ତାପରେ ଗୋଟେ ଗନ୍ଥା ତାପରେ ଗୋଟେ ବେଡ଼ସିଟ୍ ତାପରେ ଗୋଟେ ଗଦି ତା ଉପରେ ଆଉ ଗୋଟେ ବେଡ଼ସିଟ୍ ପକେଇକି ଶୋଉଛ ତାପରେ ଗୋଟେ ମୋଟା ଚକିଆ ଯୋଡ଼େ ଦେଇକି ଶୋଉଛ ସେଥିରେ ପୁଣି ତମେ କହୁଛ ମୁଁ ତଳେ ଶୋଉଛି ଯିଏ ବି ପାରୁ ମୁଁ ପାରେ ତମେ ପାର ଯିଏ ପାରୁ ପରା ତ ସେତିକି ହଉଛି ନା ଏଇ ଏଇ ଖଟରେ ବି ତମେ ଖାଲିରେ ଶୋଇପାରିବ ତା ଉପରେ ବି ତମେ 10 ଜିନିଷ ପକେଇବ ସେଥିରେ ପୁଣି କଥା କହୁଛ ତମେ ଆଜିଠୁ ତମକୁ ଏ ପଟିଟା ଫ୍ରି ଦିଆହେଲା ତମେ ଏଇ ପଟିଟାରେ ଶୋଇବ ସେ ଗଦିଟା ଆଣିକି ଆମେ ଶୋଇବୁ ଟିଙ୍ଗୁରୁ ଟିଙ୍ଗୁରୁ ଟିଙ୍ଗୁ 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 ହାତରୁ ଗଳି ପଡ଼ୁଛି ଜିନିଷ ଆଉ ତମେ କ'ଣ କରିବ
कौन हो जी ये सब उंडल जी कौन हो जी ता छाड़ी दो ना मा से जीवन छाड़न दो छाड़ ना देखो सब देखिबो को जी कौन सुना के सब रूम जाई परो सपड़े से चार थुआई छ किम जीवी नेज खट खोला ही गला मैं किन सुया ननु ननु मां 9:00 को गोटा 8:00 9:00 नहीं तो पछोड़े सब काम हो छ से सब देख लो छ कौन काम हो तो फाइनली हमर खटाफटा भंगा भंगी सरी गला हमर रूम हला खाली आमे एबे तळे सोइबो तो एबे होची कार्यक्रम घर ओळा आ पोछार समय आसी बाजी गलाणी 3:30 भोकरे भोको पेटर दौडीलाणी मोसा तथापि घरडा क्लीन न कले खायबाक तो इच्छा होनी हमें केही भी खाइनु केही माने मा खाइ दे जंती अगुना मु खाइनु तो मु ओळौची गुना पोछु जंती पुणी मु पोछिली आ गुनांगर झाळफळ भोई कि से पर हालिया हे गलेणी तणगरी मु ओते टिके दया लागिला मु कले दियो दियो बाकी जहा जेती अछि मु पछापछि कर देबी तो पछापछि कार्यक्रम भीतर आमो पुओ सब घर बुली किना चेक करूजी ता मामा बापा केते सफा कले केते पोछिले केमिति कोन सफा कले ता पई ठीक ठाक जगह बनेले ना नाही से पड़ी बना नाही आगो को आ निजो को सिक्योर फील करेबो तो घर चारि पटा बाबू हमर बुली की देखु चंदी आइ आइ जाउची हे देखे यार बो बो किछि कर परबन ता पाखरे तो बसो ना सेटा कर ले मु एई बसी ताडो बहुत दूर रे बसी समय हो गला 11:30 फिर भी काम सुनी को भलिया अलिया कदा है कि गुडा पड़ी के देखंतु ता धरे गुन्नांकर मोर झडा पडा लागि सलाणी केते थरो से कहउ जंदी तू पोकुने कि सुआ बडई अलिया को देखि कि मोर मुंडो गरम रहली बाय बाय।